ପୁରାକାଳର କଥା। ଜଣେ ରାଜା ଥିଲେ, ସେ ଯାହା ମନ ଇଚ୍ଛା ଆସୁଥିଲା ତାହା କରୁଥିଲେ, କିନ୍ତୁ ସେ ସର୍ବଦା ବାହାଦୁର ଦେଖାଇ କହନ୍ତି ଯେ ସେ କେବେ ହେଲେ ଅଯୌକ୍ତିକ କାର୍ଯ୍ୟ କରନ୍ତି ନାହିଁ। ଥରେ ସେ ଅସୁସ୍ଥ ହେଲେ, ବହୁଦିନ ଧରି ଆରୋଗ୍ୟ ଲାଭ ନ କରିବାରୁ ସେ ଘୋଷଣା କଲେ, ଯିଏ ମୋତେ ଭଲ କରିଦେବ ସେ ମୋ ରାଜ୍ୟରୁ ଗୋଟିଏ ଅଂଶ ପାଇବ, କିନ୍ତୁ ଚେଷ୍ଟା କରି ଯିଏ ବିଫଳ ହେବ ସେ ତାର ମୁଣ୍ଡଟି ହରାଇବ। ଯୁକ୍ତିଯୁକ୍ତ କଥା। ଦୁଇ ତିନି ଜଣ ଆଶାୟୀ ବୈଦ୍ୟ ଚେଷ୍ଟା କଲେ, କିନ୍ତୁ ରାଜାଙ୍କୁ ଭଲ କରିପାରିଲେ ନାହିଁ, ଫଳରେ କାରାରୁଦ୍ଧ ହେଲେ ଓ ମୁଣ୍ଡ କାଟ ପାଇଁ ଅପେକ୍ଷା କଲେ। ବିଜୟ ଶର୍ମା ନାମଙ୍କ ଜଣେ ବୈଦ୍ୟ ରାଜାଙ୍କୁ ଭେଟିକରି କହିଲେ, ମହାରାଜ, ମୁଁ ଆପଣଙ୍କର ସର୍ତ୍ତ ଗ୍ରହଣ କଲି, କିନ୍ତୁ ମୁଁ ଯଦି ସପ୍ତାହକ ଭିତରେ ଆପଣଙ୍କୁ ଭଲ ନ କରିପାରିବି ତେବେ ଆପଣ ମୋର ମୁଣ୍ଡ ନେବେ, ଆଉ ଯଦି ପାରିବି ମୁଁ ଆପଣଙ୍କର ମୁଣ୍ଡ ନେବି। କି ସାହସ ତୁମର? ରାଜା ଚିତ୍କାର କରି କହିଲେ, ମହାରାଜ, ମୁଁ ତ ଯୁକ୍ତିଯୁକ୍ତ କଥା କହୁଛି, ମୁଁ ଯଦି ଆପଣଙ୍କୁ ଭଲ କରି ନ ପାରିଲେ ମୋ ମୁଣ୍ଡ ଦେବି, ତେବେ ଭଲ କରିପାରିଲେ ଆପଣ ଆପଣଙ୍କର ମୁଣ୍ଡ ନ ଦେବେ କିଆଁ? ଏହା ପ୍ରଥମ ଯୁକ୍ତି। ଆପଣଙ୍କର ମୁଣ୍ଡଟି ଗଲେ ଭବିଷ୍ୟତର ବୈଦ୍ୟମାନେ ନିରାପଦ ରହିବେ। ଏହା ଦ୍ୱିତୀୟ ଯୁକ୍ତି। ବୈଦ୍ୟମାନେ ନିରାପଦ ରହିଲେ ରାଜ୍ୟର ରୋଗୀମାନଙ୍କର ଉପକାର ହେବ। ଏହା ହେଉଛି ତୃତୀୟ ଯୁକ୍ତି। ହେଲା ହେଲା, ତମେ ମୋର ଚିକିତ୍ସା କର, ମୋତେ ଭଲ କର ବା ନ କର, ତମ ମୁଣ୍ଡ ମୁଁ ନେବି ନାହିଁ। ରାଜା ବନ୍ଦୀ ଥିବା ବୈଦ୍ୟ ଦୁଇଜଣଙ୍କୁ ବି ଛାଡ଼ିଦେଲେ। ଗପଟି କେମିତି ଲାଗିଲା ଆମକୁ ନିଶ୍ଚିତ ଜଣାଇବେ। ଆମର ଚ୍ୟାନେଲରେ ଯଦି ଆପଣମାନେ ନୂଆ ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।